सर्वप्रथमे माँकर पादपद्मरे एक प्रार्थना निवेदन करिबा एवं ए प्रार्थनाटी संजय भाई द्वारा रचित ता भाई नववर्षरे 2022 नववर्षरे तंकर लेखनी मुनरे भाई सजे थिले तेणु आमे माँक निकट से प्रार्थनाटी अनुभव अर्पण करिबा। दिव्य कृपा पड़े झरी अभिनव तुम धरणी रे प्रभु सुभाषिष पड़े झरी अभिनव तुम धरणी रे प्रभु सुभाषिष पड़े झरी मुकुलित कल नूतन दिगंत मुकुलित कल नूतन दिगंत अमृतर पथचारी प्रभु शुभाशीष पड़े झरी प्रभु दिव्य कृपा पड़े झरी अभिनव तुम धरणी रे प्रभु शुभाशीष पड़े झरी देह देउलार रुद्ध दुआर जेबे तुमे देल खोली रही थीले चाहे अंतरतम प्रकाशित हेबे बोली देह देउलार रुद्ध दुआर जेबे तुमे देल खोली रही थीले चाहे अंतरतम प्रकाशित हेबे बोली उठई उज्जोली आस्पृहा दीपाली उठई उज्जोली आस्पृहा दीपाली अंधकार जाए फेरी प्रभु शुभाशीष पड़े झरी प्रभु दिव्य कृपा पड़े झरी नूतन जीवन लभिबा कुचीर प्रकृतिर रूपांतर जीवन सागर मन बोईतर तुमे आशा बती घर नूतन जीवन लभिबा कुचीर प्रकृतिर रूपांतर जीवन सागर मन बोईतर तुमे आशा बती घर दिव्य कर्मे नीति हेउथी विव्रति दिव्य कर्मे नीति हेउथी विव्रति
प्रभु तुम्हारु पस्मारी प्रभु सुभाषिसा पड़े झारी प्रभु दिव्य कृपा पड़े झारी अभिनव तुम धरणी रे प्रभु सुभाषिष पड़े झारी मुकुलित कला नूतन दिगंत मुकुलित कला नूतन दिगंत अमृतर पथचारी प्रभु सुभाषिष पड़े झारी प्रभु दिव्य कृपा पड़े झारी प्रभु सुभाषिष पड़े झारी माँ करुणामयी माँ परम प्रभु श्री अरविंदंक चरण कमळरे मोर अंतरर प्रणाम एवं उपस्थित सम्मानास्पद सम्मानास्पदा छोट बड़ भाई भणी मानंकर मो अंतरर प्रणाम। आज एक विशेष दिवस तार तात्पर्य विषय आम एक प्रारंभिक सूचन निश्चय समस्त जानवा जी जाणीछे जे आज हूँ फेब्रुआरी 6 तारीख एवं यही दिवस रे परम प्रभु श्री अरविंद बिलात्र पाठपढ़ा सारी दीर्घ 14 वर्षर एक एकांतिक जीवन परे निज देश मातृकार पक्ष देश रे निजर पाद को भूमिष्ठ करितिले 1893 मसीहा एक जुगांतकारी वर्ष पाश्च्य जगतर एवं सनातन धर्मर गाथा को बाहर परिप्रकाश करने स्वामी विवेकानंद प्राच्य रु पाश्चात्य जगत को जाते से ही वर्ष श्री अरविंद पाश्चात्य जगतर सभ्यता और संस्कृति एक अनुभव नहीं तांकर निज माँ पाख को फेरी आसते 1893 मसीह प्रभुंकर आगमन परे एक नूतन भारतर अभ्युदय घटिला जदिओ सेतेबेले पथ दुर्गम थिला किंतु श्री अरविंदंकर आगमन द्वारा ताहा असंभव नुहे बोली आम समस्तंकर हृदयबोध होइथिला। जेतेबेले आमे तांक जीवनी की वर्तमान पढ़ुछु आदि इतिहासर पृष्ठा जेतेबेले से गाथा को फर्द फर्द कर ओल्टौछि सेतेबेले आम समस्तंकर अनुभव होछि श्री अरविंदंकर आगमन परे एक नूतन भारतर अभ्युदय घटिथिला पराधीन भारत रे एक स्वाधीनतार आंदोलन एक मंजी से दिन पोती होइथिला एवं तहार क्षिप्रता श्री अरविंदंकर आगमन परे आमे समस्ते जानू कि भली भावरे गतिशील होइथिला। प्रकृत रे भारतर स्वाधीनता रे श्री अरविंदंकर हाथ आम समस्तंक पई ग्रहणीय हवा आवश्यक ता समस्ते जानवा दरकार जे प्रकृत रे श्री अरविंद भारतर स्वाधीनता पई केते जे अदम्य साधना करिसंती अंतर्जगतर साधना ठू आरंभ करी तांक लेखनी मुनर साधना आम समस्तंक पई अछपा नहि ता समय आसी पहुंची 150तम वर्ष रे श्री अरविंदंकर जन्म जयंती वर्ष रे आम समस्ते उपनीत होइछु ए कथा को समग्र पृथ्वी रे समस्त को जणै दबा होछि एक उत्तम संतानर कर्तव्य जे तांकर पिता तांकर प्रभु ए समग्र पृथ्वी पई कौन करि जाइछन जो अनुभव आम समस्त हो दुर्गम पथरे आम समस्त एक यात्रा को आरंभ करिछु सत्य किंतु निश्चय विजयर एक निश्चित विजयर स्वाद को चाखिबा पई जेतु माँ एक कथा कहिछन जे विक्ट्री सडन निश्चय विजय होछि सुनिश्चित से यात्रार पथरे आम केत बाट जाइ जानूना किंतु
ବିଜୟର ସ୍ୱାଦକୁ ଚାଖିବା ପାଇଁ, କାହିଁକି ନା ଆମେ ଜାଣୁ ଯେଉଁ ବାଟରେ ଆମେ ଆସୁଛୁ ନା କାହିଁକି ଆମ ପାଇଁ ବିଜୟ ହେଉଛି ସୁନିଶ୍ଚିତ। ଆମେ ଯଦି ଚିରନ୍ତନୀର ସେହି ପ୍ରଥମ ପୃଷ୍ଠାକୁ ମନେ ପକେଇବା, ମା କହୁଛନ୍ତି ସେଥିରେ, ଦେଖନ୍ତୁ ସାହସିକ ଅଭିଯାନରେ ମା କହୁଛନ୍ତି, କେତେକ ଲୋକ ଅଛନ୍ତି ଯେଉଁମାନେ ଦୁଃସାହସିକ ଜୀବନଯାତ୍ରାକୁ ଭଲ ପାଆନ୍ତି, ସେଇମାନଙ୍କୁ ହିଁ ମୁଁ ଡାକୁଛି ଏବଂ କହୁଛି, ଦେଖ ଏହି ଦୁଃସାହସିକ ଜୀବନଯାତ୍ରା ପାଇଁ ମୁଁ ତୁମ୍ଭମାନଙ୍କୁ ନିମନ୍ତ୍ରଣ କଲି। ଆମ ପୂର୍ବରୁ ଅନ୍ୟମାନେ ଯାହା ସବୁ ଆଧ୍ୟାତ୍ମିକ କାର୍ଯ୍ୟ କରିଯାଇଛନ୍ତି ତାହାକୁ ପୁନରାବୃତ୍ତି କରିବାର ପ୍ରଶ୍ନ ଉଠୁନାହିଁ, କାରଣ ଆମର ଆଧ୍ୟାତ୍ମିକ ଅଭିଯାନ ତା ପରଠାରୁ ଆରମ୍ଭ। ଏହା ଏକ ନୂତନ ସର୍ଜନାର ପ୍ରଶ୍ନ, ସମ୍ପୂର୍ଣ୍ଣ ନୂତନ। ଏଥିରେ ଅନେକ ଅଦୃଷ୍ଟପୂର୍ବ ଘଟଣା ଆସିପାରେ, ଅନେକ ଆପଦ ବିପଦ ଆସିପାରେ, ବହୁ କଷ୍ଟ ଭୋଗିବାକୁ ପଡ଼ିପାରେ, ଯାହାକୁ କୁହାଯାଏ ବାସ୍ତବ ଦୁଃସାହସିକ ଅଭିଯାନ, ଯାହାର ଲକ୍ଷ୍ୟ ହେଉଛି ନିଶ୍ଚିତ ବିଜୟ। ଏକ ନିଶ୍ଚିତ ବିଜୟର ଲକ୍ଷ୍ୟ ନେଇକି ଭାଇ ଭଉଣୀମାନେ ଆମେ ଏକ ବାଟରେ, ଅଜଣା ବାଟରେ ଯାତ୍ରା ଆରମ୍ଭ କରିଛୁ। ମା ଏକଥାକୁ ପରିପ୍ରକାଶ କରୁଛନ୍ତି ଯେ ମୋ ପିଲାମାନେ ଏମିତି ଅନେକ ଅଛନ୍ତି ଯେଉଁମାନେ କି ଦୁଃସାହସିକ ଜୀବନଯାତ୍ରାକୁ ଭଲ ପାଆନ୍ତି, ସେମାନେ ଜାଣନ୍ତି ସେ ବାଟରେ ଗଲେ ଅନେକ ଖାଲଖମ ଆସିବ, ଅନେକ ପର୍ବତ ଆସିବ, ଅନେକ କଣ୍ଟା ବଣ୍ଟା ଝଣ୍ଟା ଆସିବ, କିନ୍ତୁ ତଥାପି ଭବିଷ୍ୟତକୁ ଭୃକ୍ଷେପ ନ କରି ବର୍ତ୍ତମାନକୁ ପାଥେ କରି ତାଙ୍କର ଏକ ଅଦମ୍ୟ ସାହସର ସହିତ ସେ ତାଙ୍କର ଜୀବନଯାତ୍ରାକୁ ଆରମ୍ଭ କରନ୍ତି। ମୁଁ ସେଇଭଳି ବୀରମାନଙ୍କୁ ଡାକୁଛି, ମୁଁ ଡାକୁନି ଭୀରୁ କାପୁରୁଷମାନଙ୍କୁ, ମୁଁ ସେଇଭଳି ବୀରମାନଙ୍କୁ ଡାକୁଛି ଯେଉଁମାନେ କି ଅନେକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି, ଯେଉଁମାନେ କି ବୀର, ଯେଉଁମାନଙ୍କ ଭିତରେ ମାଙ୍କ ପ୍ରତି ବିଶ୍ୱାସତା ରହିଛି, ଭରସା ରହିଛି, କାହିଁକି ନା ମା ଆମ ସାଙ୍ଗରେ ଅଛନ୍ତି, ଆମେ ନିଶ୍ଚୟ ସେ ବାଟରେ ଗଲେ ମା ଆମ ସାଙ୍ଗରେ ଅଛନ୍ତି ଯେହେତୁ ବାଧା ବିଘ୍ନ ତ ଆସିବ ସତ, କିନ୍ତୁ ଆମ ପାଇଁ ସେ ବାଟକୁ ଅତିକ୍ରମ କରିବା କଦାପି ଅସମ୍ଭବ ହେବ ନାହିଁ। ମା ଯେମିତି କହୁଛନ୍ତି, ତୁ ଅତଳ ଚଳ ଜଳରାଶିରେ ବୁଡ଼ି ଯାଉଥିଲା ବେଳେ ମୁଁ ତୋ ସାଙ୍ଗରେ ଅତଳ ଚଳ ଜଳରାଶି ଭିତରେ ହିଁ ବୁଡ଼ି ଯାଉଛି। ଆମ ଭିତରେ ପ୍ରଶ୍ନ ଆସୁଛି ନିଶ୍ଚୟ ଯେ ମୁଁ ତ ବୁଡ଼ି ଯାଉଛି, ବୁଡ଼ିଗଲେ ତ ମରିଯିବି ସତେ, ତାହେଲେ ମା ମୋ ସାଙ୍ଗରେ ବୁଡ଼ିକି ଲାଭ କ'ଣ ହବ? ନା, ସେ କଥା ନୁହେଁ। ମୁଁ ଯେତେବେଳେ ବୁଡ଼ି ଯାଉଛି, ମୋ ସାଙ୍ଗରେ ଯେତେବେଳେ ମା ବୁଡ଼ୁଛନ୍ତି, ସେତିକି ବେଳେ ହିଁ ଯେହେତୁ ମା ମୋ ସାଙ୍ଗରେ ବୁଡ଼ୁଛନ୍ତି, ଯିଏ ତାଙ୍କର ଯଥାର୍ଥରେ ସନ୍ତାନ, ସେ ଅନୁଭବ ନିଶ୍ଚୟ କରିବ ମୋର ମରିବାର ବା ମୃତ୍ୟୁବରଣ କରିବାର ସମ୍ଭାବନା ହଉଛି ମାଇନସ୍, ଜିରୋ ବି ନୁହେଁ, ମାଇନସ୍ ମାଇନସ୍ ମାଇନସ୍। କାହିଁକି ନା ମା ପରା ମୋ ସାଙ୍ଗରେ ଅଛନ୍ତି, ଯିଏ ହେଉଛନ୍ତି ମୋର ଜନ୍ମ ଜନ୍ମର ମା, ଯିଏ ହେଉଛନ୍ତି ମୋର ସମଗ୍ର ଜୀବନର ମା। ଏ ଜୀବନ କେତେ ଜନ୍ମ ଧରି କ୍ୟାରି ଆଉଟ୍ କଲାଣି, ଏତେ ବାଟ ମୁଁ ଅତିକ୍ରମ କରିଆସି ଏତେ ଦୁର୍ମୂଲ୍ୟ ଜୀବନ ପାଖରେ ପହଞ୍ଚିଛି, ତାଙ୍କୁ ଏତେ ନିକଟରୁ ପାଇଛି, ମୁଁ ପୁଣି ହୃଦୟତ୍ୟାଗ କରିବି? କଦାପି ନୁହେଁ। ଏଇ ଦୃଢ଼ତା ଆସୁଛି କେତେବେଳେ, ଯେତେବେଳେ ମା ଆମ ସାଙ୍ଗରେ ଅଛନ୍ତି। ମା ସେଥିପାଇଁ କହୁଛନ୍ତି, ମୁଁ ଏଇଭଳି ପିଲାମାନଙ୍କୁ ଡାକୁଛି ଯେ ଅନେକ ଦୁଃସାହସିକ କାର୍ଯ୍ୟ କରିପାରିବେ, କାହିଁକି ନା ମା ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟର ନେତୃତ୍ୱ ନେଉଛନ୍ତି, ଯେଉଁ ଆଧ୍ୟାତ୍ମିକ ଲକ୍ଷ୍ୟକୁ ମା ସ୍ଥିର କରିଛନ୍ତି ଆମ ପାଇଁ, ପ୍ରଭୁ ସ୍ଥିର କରିଛନ୍ତି ଆମ ପାଇଁ, ତାହା ବାସ୍ତବରେ ଏକ ଦୁଃସାହସିକ ଅଭିଯାନ। କାହିଁକି ନା ଏହା ଆଗରୁ କେବେ ହୋଇନାହିଁ ବା ଏଇଭଳି କେବେ ଘଟିବ ବୋଲି କାହାର ବି ଧାରଣା ବି ନଥିଲା, କଦାପି ନଥିଲା। ଏ ଶରୀର ଦିନେ ଭଗବାନଙ୍କୁ ସ୍ମରଣ କରିବ, ଏକଥା କାହାର ବା ବିଶ୍ୱାସ ହଉଥିଲା? ଯୁଗେ ଯୁଗେ ଶରୀରକୁ କଷ୍ଟ ଦେଇକରି ତପସ୍ୟା କରାଯାଉଥିଲା, ସାଧନା କରାଯାଉଥିଲା। ଶ୍ରୀଅରବିନ୍ଦଙ୍କର ଆଧ୍ୟାତ୍ମିକ ମାର୍ଗରେ ଶରୀର ହିଁ ସର୍ବାଧିକ ଗୁରୁତ୍ୱ ଲାଭ କଲା, ଶରୀରକୁ ପାଥେୟ କରିକି ତାଙ୍କର ଯୋଗ ସାଧନା ଆରମ୍ଭ ହେଲା। ଏ ଜଡ଼, ଏ ଶରୀରକୁ ଜଡ଼ କୁହାଯାଉଥିଲା, ଶ୍ରୀଅରବିନ୍ଦ କହିଲେ ଏହି ସମ୍ଭାବନାରେ ପରିପୂର୍ଣ୍ଣ, ଇଭେନ୍ ଦ ବଡି ଶାଲ୍ ରିମେମ୍ବର ଗଡ୍। ଏ ଶରୀରର ପ୍ରତ୍ୟେକ କୋଷ ଭିତରେ ଯେଉଁ ଏକ ଚେତନା ରହିଛି, ଏକ ଆତ୍ମା ରହିଛି, ତାହା ଭଗବାନଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆବାହନ କରିବ, ସ୍ମରଣ କରିବ ଏବଂ ଏ ଦିନ ରୂପାନ୍ତରିତ ହୋଇ ଏକ ନୂତନ ଦିବ୍ୟ ଶରୀରରେ ପରିଣତ ହେବ। ଯାହା ପୂର୍ବରୁ କୁହାଯାଉଥିଲା ଅବଚେତନ କେବେ ବଦଳି ପାରିବ ନାହିଁ, ଆମ ପ୍ରକୃତି କେବେ ବଦଳି ପାରିବ ନାହିଁ, ତାହା ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଅବତରଣ କଲା ପରେ ଘୋଷଣା କଲେ ଯେ ଅବଚେତନ ମଧ୍ୟ ପରିବର୍ତ୍ତନ ହେବା ପାଇଁ, ବିବର୍ତ୍ତିତ ହେବା ପାଇଁ କ'ଣ କରି ସମ୍ମତି ପ୍ରକାଶ କରିଛି, ତାହା ବଦଳୁଛି ବା ବଦଳିବା ପାଇଁ ସମ୍ମତି ପ୍ରକାଶ କରିଛି। ତାର ବି ଇଚ୍ଛା ହେଉଛି ମୁଁ ବି ଏଇ ମାଙ୍କର ସ୍ପର୍ଶରେ, ଦିବ୍ୟ ଜନନୀଙ୍କର, ଅଦିତିଙ୍କର ସ୍ପର୍ଶରେ ମୁଁ ବି ଟିକେ ବଦଳିଛି।
ଆମ ଚେତନାର ଅଗ୍ରଗତି ଖୁବ ଜୋରରେ ମାଡ଼ି ଚାଲିଛି, କିନ୍ତୁ ଆମେ ଜାଣୁନା ଆମେ କେତେ ବାଟ ଅଗ୍ରଗତି କରିଛୁ, ବା ସେଥିପ୍ରତି ଆମର ଦୃଷ୍ଟି ଦେବା ବି ଆବଶ୍ୟକ ନାହିଁ। ଯୋଉଦିନ ମୁଁ ଭାବିବି ମୁଁ କେତେ ଅଗ୍ରଗତି କରିଛି, ସେଇଠି ମୋର ବ୍ରେକ୍ ହେଇଗଲା। ତେଣୁ ଭାଇ ଭଉଣୀମାନେ, ଆମେ ଯୋଉ ଯାତ୍ରାପଥର ଯାତ୍ରୀ, ସେ ଯାତ୍ରାପଥ ଆମନ୍ତ୍ରଣ କବିତାରେ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, ବର୍ଷା କୁଟୁଛି ଝଞ୍ଜା ପିଟୁଛି ବେଢି ମୋର ଚୌପାସେ, ଉଠି ଚାଲିଛି ମୁଁ ଶୈଳ ଶିଖରେ ବନ୍ଧୁର ବନ ଦେଶେ, ସହଯାତ୍ରୀ କିଏ ହେବ ମୋର ଉର୍ଦ୍ଧ୍ୱେ ଆରୋହିବ କେ ମୋ ସାଥେ, ପାହାଡ଼ି ନଈର ଚୁଅ କାଟି ଧୀରେ ପଦ ଚାଲି ହିମ ପଥେ। ଏଭଳି ଏକ ଘୋର ଘନଘଟା ସମୟରେ ଆମ୍ଭମାନଙ୍କର ଯାତ୍ରାକୁ ଆରମ୍ଭ କରିବା ପାଇଁ ପ୍ରଭୁ ନିଜେ ଆମକୁ ଆହ୍ୱାନ କରୁଛନ୍ତି, ଆମନ୍ତ୍ରଣ ଦେଉଛନ୍ତି, ନିମନ୍ତ୍ରଣ କରୁଛନ୍ତି, ଆସ ଆସ ଆସ, ମୁଁ ଯାତ୍ରା ଆରମ୍ଭ କରିଛି, ମୋ ସାଙ୍ଗରେ କେଉଁମାନେ ଯିବ। ଭାଇ ଭଉଣୀମାନେ, ପଥ ଦୁର୍ଗମ, ବର୍ଷା କୁଟୁଛି ଝଞ୍ଜା ପିଟୁଛି, ବର୍ଷା ବି ହେଉଛି ପବନ ଜୋରେ ବୋହୁଛି, କାଳ ବୈଶାଖୀର ସେ ଚକ୍ର ଭିତରେ ଆମର ବା ସାମର୍ଥ୍ୟ କାହିଁ ଆମେ ସେ ଭିତରେ ଯାଇପାରିବା, ଯେହେତୁ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ପ୍ରଭୁ ନିଜେ କହୁଛନ୍ତି ମୁଁ ସେ ବାଟରେ ଚାଲିଛି, ତୁମେମାନେ ଆସ ମୋ ସାଙ୍ଗରେ ଯିବ, ଆଉ କିଛି ତିଳେ ମାତ୍ର ଭାବିବାର ନାହିଁ ଆମମାନଙ୍କୁ, କୌଣସି ଜିନିଷକୁ ଆମକୁ ଭାବିବାର ଆବଶ୍ୟକତା ନାହିଁ, ଆମେ ଦୃଢ଼ତାର ସହିତ ସେଠିକି ଡେଇଁ ପଡ଼ିବାର ଅଛି, ଲମ୍ଫ ପ୍ରଦାନ କରିବା। ଲମ୍ଫ ପ୍ରଦାନ କରିବା ଅର୍ଥ ଆଗରେ କ'ଣ ଅଛି କ'ଣ ନାହିଁ, କୌଣସି ଜିନିଷକୁ ଭୃକ୍ଷେପ ନ କରି ସିଧା ସଳଖ ଭାବରେ ସମର୍ପିତ ଭାବରେ ଡେଇଁ ପଡ଼ିବା, ଏକ ସମର୍ପଣର ମନୋଭାବ ନେଇକି ସେଠିକି ଡେଇଁ ପଡ଼ିବା, କାହିଁକି ନା ପ୍ରଭୁ ଆମ ସାଙ୍ଗରେ ଅଛି। କେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ମା ଆମ ସାଙ୍ଗରେ ଅଛନ୍ତି, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଯଦିଓ ପଥ ଦୁର୍ଗମ କିନ୍ତୁ ଅସମ୍ଭବ ନୁହେଁ। ମା କହୁଛନ୍ତି, ଦ ପାଥ ଇଜ୍ ଲଙ୍ଗ୍, ଦ ୱେ ଇଜ୍ ଡିଫିକଲ୍ଟ, ବଟ୍ ସେଲ୍ଫ ସରେଣ୍ଡର ମେକ୍ସ ଇଟ୍ ସର୍ଟ। ଆମେ ଜାଣୁଛୁ ପଥ ହେଉଛି ଦୀର୍ଘ, ଯୋଉ ଜୀବନର ଲକ୍ଷ୍ୟକୁ ଆମେ ସ୍ଥିର କରିଛୁ, ଆମ ଜୀବନର ଆଧ୍ୟାତ୍ମିକ ଲକ୍ଷ୍ୟ ଅତ୍ୟନ୍ତ କଠିନ ଏବଂ ଦୁରୂହ, କିନ୍ତୁ ମା ଆମକୁ କେତେ ସରଳ ସରଳ ଉପାୟ ବତାଉଛନ୍ତି। ଦ ପାଥ ଇଜ୍ ଲଙ୍ଗ୍, ଦ ୱେ ଇଜ୍ ଡିଫିକଲ୍ଟ, ପଥ ହେଉଛି ଦୀର୍ଘ ଏବଂ ଯୋଉ ବାଟଟାକୁ ତୁମେ ବାଛିଛ ସେ ବାଟ ହେଉଛି କଷ୍ଟଦାୟକ ବାଟ, କିନ୍ତୁ ମନେ ରଖ ପିଲାମାନେ, ସେଲ୍ଫ ସରେଣ୍ଡର ମେକ୍ସ ଇଟ୍ ସର୍ଟ ବୋଲି ମା ଆମକୁ ଚେତେଇ ଦେଉଛନ୍ତି। ମୋର ପିଲାମାନେ ତୁମେ ଶୁଣ, ତୁମେ ଯଦି ଆତ୍ମନିବେଦନ କରିବ, ଆତ୍ମସମର୍ପଣ କରିବ କା ନିକଟରେ, ମୋ ନିକଟରେ, ମୁଁ ତୁମକୁ ନେଇଯିବି ସେଠି। ଆଶ୍ରମର ବିଶିଷ୍ଟ ସାଧକ ମାଙ୍କ ସହିତ ପ୍ରତ୍ୟେକ ଦିନ ଯେତେବେଳେ ସେ ଇଭିନିଂ ୱାକ୍ କରୁଥାନ୍ତି, ତାଙ୍କ ପାଦ ଚିହ୍ନକୁ ସେ ଦେଖୁଥାନ୍ତି ଫେରିବା ବାଟରେ, ଏବଂ ଦେଖୁଥାନ୍ତି ଆଉ ଦୁଇଟି ପାଦ ସାଙ୍ଗରେ ପଡ଼ିଛି, ଅତ୍ୟନ୍ତ ଖୁସି ହେଉଛନ୍ତି, ମାଙ୍କୁ କୃତଜ୍ଞତା, ଯାହା ହଉ ମା ତୁମ ସାଙ୍ଗରେ ସାଙ୍ଗରେ ଅଛୁ, କେତେ ଆନନ୍ଦ, କି ଭାଗ୍ୟବାନ ମୁଁ ତୁମ ସାଙ୍ଗରେ ସାଙ୍ଗରେ ଯାଉଛୁ। ଏମିତି ଅନେକ ଦିନ ଯିବା ଭିତରେ ଗୋଟେ ଦିନ ଝଡ଼ ବତାସ ଆସୁଛି, ଆମେ ସମସ୍ତେ ଜାଣୁ ଏ କଥା, ମୁଁ ଯେହେତୁ ବିଷୟବସ୍ତୁ ସହିତ ଜଡ଼ିତ ସେଥିପାଇଁ କହିବା ପାଇଁ ମୋ ଭିତରୁ ଆସୁଛି ପ୍ରେରଣା, ଯେ ଯେତେବେଳେ ସେ ଏକ ଝଡ଼ଝଞ୍ଝା ଭିତରେ ପଡ଼ୁଛନ୍ତି, ହଠାତ୍ ଗୋଟେ ଘୂର୍ଣ୍ଣିବଳୟ ଆସୁଛି, ସେ ଦେଖୁଛନ୍ତି ଘୂର୍ଣ୍ଣିବଳୟ ହେଇକି ସରିଯାଇଛି, ଦେଖୁଛନ୍ତି ଯୋଡ଼ିଏ ମାତ୍ର ପାଦ ପଡ଼ିଛି, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଏକ ଅଭିମାନ ଆସୁଛି, ମାଙ୍କ ପ୍ରତି ଏକ ଅଭିମାନ ଭରା ମତପୋଷଣ ହେଉଛି, ଯେ ମା ଯୋଉ ସମୟରେ ମୋର ଆବଶ୍ୟକତା ଥିଲା ତୁମର, ତୁମେ ମୋତେ ଛାଡ଼ି ଚାଲିଗଲ, ଏବଂ ଅଭିମାନ ଭରା ଚିତ୍ତରେ ଯାଇ ସେଠି ପହଞ୍ଚନ୍ତି ମାଙ୍କ ପାଖରେ। ମାଙ୍କୁ ପଚାରୁଛନ୍ତି, ମା ମୁଁ ସବୁଦିନ ଇଭିନିଂ ୱାକ୍ କରୁଥିଲି, ତୁମେ ମୋ ସାଙ୍ଗରେ ଯାଉଥିଲ ନା? ହଁ ମୁଁ ତ ଯାଏ ତୋ ସାଙ୍ଗରେ ସବୁଦିନ ଯାଏ ନା, କିନ୍ତୁ ଯୋଉଦିନ ଘୂର୍ଣ୍ଣିଝଡ଼ ହେଲା ସେଦିନ ତ କାହିଁ ତୁମେ ମୋ ସାଙ୍ଗରେ ନଥିଲ ନା, ତୁ କେମିତି ଜାଣିଲୁ ମୋତେ କହିଲୁ ଆଗ ନା, ମୁଁ କେମିତି ଜାଣିଲି, ସେଦିନ ତ ପୁରା କେବଳ ଯୋଡ଼ିଏ ପାଦ ପଡ଼ିଥିଲା, ଆଉ ତ ଦୁଇଟା ପାଦ ନଥିଲା, ସବୁଦିନ ଚାରିଟା ପାଦ ପଡ଼ୁଥିଲା। ମା କହିଲାରେ, ବୋକା, ଯେତେବେଳେ ଘୂର୍ଣ୍ଣିଝଡ଼ ଜୋରରେ ଆସିଲା ମୁଁ ଆଉ ସହି ପାରିଲିନି, ମୁଁ ତତେ କୋଳେଇ ନେଇଗଲି, କାରଣ ସେ ଘୂର୍ଣ୍ଣିଝଡ଼ ତତେ ସମୁଦ୍ରରେ ନେଇକି ଫୋପାଡ଼ି ଦେଇଥାନ୍ତା, ତୋର ବା ସାମର୍ଥ୍ୟ କାହିଁ ସେ ଘୂର୍ଣ୍ଣିଝଡ଼କୁ ସାମର୍ଥ୍ୟ କଲା ଭଳିଆ, ସାମ୍ନା କଲା ଭଳିଆ, ମୁଁ ତତେ କୋଳେଇ ନେଇଥିଲି, ଆଉ ଦୁଇଟା ପାଦ ଦେଖିବୁନି ତାକୁ କ'ଣ ଦେଖିବି ନା। ମା, ତାହେଲେ ସେ ଦୁଇଟା ପାଦ କ'ଣ ତୁମର ଥିଲା? ୟେସ୍, ଦ୍ୟାଟ୍ ୱାଜ୍ ମାଇନ୍, ତାହା ମୋର ଥିଲା। ଧାର ଧାର ଆଖିରୁ ଲୋଭ ହୋଇଯାଉଛି, କୃତଜ୍ଞତାର ଅଶ୍ରୁ ଢାଳି ଦେଉଛନ୍ତି, ଯେ ମା ମୁଁ କେତେ ଭୁଲ ବୁଝିଥିଲି ତତେ, ତୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଅଜାଣତରେ ମୋତେ
ଏତେ ବିପଦରୁ ରକ୍ଷା କରୁଛୁ, ପ୍ରତ୍ୟେକ ସନ୍ତାନ ଆମେ ସେ କଥାକୁ ଅନୁଭବ କରିବା କଥା। ଆମେ ଟିକେ ଝଡ଼ ଝଞ୍ଜା ଆସିଲେ ସମସ୍ତେ ଭାଙ୍ଗି ପଡ଼ୁଛୁ। ଏଠି ଯିଏ ଆଜି ବକ୍ତା ରୂପରେ ବସିଛି, ତା ପାଇଁ ମଧ୍ୟ ଝଡ଼ ଝଞ୍ଜା ଆସିଲେ ଆଜି ଏତେ ବଡ଼ ବଡ଼ ବାହାସ୍ଫୋଟ ମାରି ଭାଷଣ ଦେଉଛି, କିନ୍ତୁ ବ୍ୟକ୍ତିଗତ ଜୀବନ ଯେତେବେଳେ ଆମ ପାଖରେ ଆସି ପହଞ୍ଚୁଛି ଝଡ଼ ଝଞ୍ଜା, ଆମେ ଭାଙ୍ଗି ପଡ଼ୁଛୁ। କିନ୍ତୁ ଭାଇ ଭଉଣୀମାନେ, ଏ ଅନୁଭବ ବର୍ତ୍ତମାନ ଆସିଲାଣି ଯେ ପୂର୍ବର ଭାଙ୍ଗି ପଡ଼ିବା, ଏବେକାର ଭାଙ୍ଗି ପଡ଼ିବା ଭିତରେ ଅନେକ କୌଣସି ପାର୍ଥକ୍ୟ ରହିଛି। ପୂର୍ବର ଭାଙ୍ଗି ପଡ଼ିବାରେ ଆମେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ୁଛୁ, ଏବେ ଆଉ ସମ୍ପୂର୍ଣ୍ଣ ରୂପରେ ନହିଁ, ତାହା ଆଂଶିକ ରୂପରେ ହେଉଛି। ଏବଂ ପାଠଚକ୍ରର ଏକ ଦିବ୍ୟ ପ୍ରଭାବ, ଏକ ଦିବ୍ୟ ଆଲୋକ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନର ଏକ ଆଭାସ ଆମ ଉପରେ ପଡ଼ୁଛି। ଗୋଟେ ଝଟକାରେ ଅନୁଭବ ଭିତରେ ବଞ୍ଚିବା ପାଇଁ ଆମକୁ ସାମର୍ଥ୍ୟ ମିଳୁଛି ଯେ ମା ଆମ ସାଙ୍ଗରେ ଅଛନ୍ତି। ଏହି ହେଉଛି ପାଠଚକ୍ରର ପ୍ରଭାବ। ଦୁର୍ଗମ ପଥର ଯାତ୍ରା ଭିତରେ ମାଙ୍କର ଉପସ୍ଥିତି ତାହାକୁ ଅସମ୍ଭବରୁ ସମ୍ଭବ କରୁଛି। ଏହା ଅସମ୍ଭବ ନୁହେଁ, ଆମେ ନିଶ୍ଚୟ ଏକ ସମ୍ଭାବନାର ବାର୍ତ୍ତାକୁ ଦେବା ପାଇଁ ଏ ପୃଥିବୀକୁ ଆସିଛୁ। ଦ୍ୟାଟ୍ ଇଜ୍ ୱାଇ ୱି ହାଭ୍ ବର୍ନ ଇନ୍ ଦିସ୍ ୱାର୍ଲଡ। ମା କହୁଛନ୍ତି, ୱି ଆର୍ ହିୟର୍ ଟୁ ଫାଇଟ୍ ଏଗେନ୍ଷ୍ଟ ଇଗ୍ନୋରାନ୍ସ, ଡାର୍କନେସ୍ ଆଣ୍ଡ ରିଜିଡିଟି। ଇମ୍ପ୍ୟୁରିଟିଜ୍ ଇନ୍ ହ୍ୟୁମାନ୍ ଲାଇଫ୍ ଇଜ୍ ଦ ୱାଲ୍ ଇନ୍ ଡିଭାଇନ୍ ଲାଇଫ୍। ଆମେ କାହିଁକି ପଥ ଆମକୁ ଦୁର୍ଗମ ଲାଗୁଛି ନା ଡ୍ୟୁ ଟୁ ଦ ଇମ୍ପ୍ୟୁରିଟିଜ୍। ଆମ ଜୀବନରେ ଆମେ ଯେଉଁ ଅଶୁଦ୍ଧତାକୁ ନେଇକି, ଅଶୁଦ୍ଧତାର ବାତାବରଣ ଭିତରେ ଯେଉଁ ଜୀବନକୁ ବଞ୍ଚୁଛୁ, ସେଇଥିପାଇଁ ଆମ ଜୀବନଟା ଆମକୁ କ'ଣ ଲାଗୁଛି, ଆମ ଭିତରେ ଏବଂ ଭଗବାନଙ୍କ ଭିତରେ ସେ ଅଶୁଦ୍ଧତା ହେଇକି ବାଡ଼ ହେଇକି ଠିଆ ହେଇଛି। ସମ୍ଭାବନା ଆମକୁ ଏକ ପ୍ରାପ୍ତ ଜିନିଷ ବୋଲି ଲାଗୁନି, ପାଇଯିବା ବୋଲି ଭଳି ଅନୁଭବ ଅସମ୍ଭବ ମନେ ହେଉଛି, କିନ୍ତୁ ତାହା କଦାପି ଅସମ୍ଭବ ନୁହେଁ। ଆମେ ଯେତେବେଳେ ଆମ ଇଗ୍ନୋରାନ୍ସ, ଆମ ଅନ୍ଧକାରକୁ, ଏକ ଅନମନୀୟତାକୁ ଆମ ଭିତରୁ ଦୂର କରିଦେବା, ସମ୍ପୂର୍ଣ୍ଣ ରୂପରେ ନିବେଦିତ ହେଇଯିବା, ମା ଯୋଉ ସେଲ୍ଫ ସରେଣ୍ଡର କଥା କହୁଥିଲେ, ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ଦେଇଦେବା, ନିଜେ ନିଜର ଯାହା କିଛି ଅଛି ବା ଯୋଉ ଅବସ୍ଥାରେ ଆମେ ଅଛୁ, ସମ୍ପୂର୍ଣ୍ଣ ଆମ ପ୍ରକୃତିର ସମର୍ପଣ କରିଦେବା ମାଙ୍କ ପାଖରେ, ଯୋଉ ଅବସ୍ଥାରେ ଆମେ ଅଛୁ ସେ ଆମକୁ ତାଙ୍କ ହିସାବରେ ଗଢି ତାଙ୍କର ସେଇ ଡିଭାଇନ୍ ଲାଇଫ୍ ପଥରେ ଆମକୁ ନେଇଯିବେ, ସେ ଦିବ୍ୟ ଜୀବନ ପଥରେ ସେ ନେଇଯିବେ, ଆମର ଡେଷ୍ଟିନି ପଥରେ ସେ ନେଇଯିବେ, ଯଥାର୍ଥ ନିୟତିରେ ନେଇକି ସେ ଆମକୁ ପହଞ୍ଚାଇ ଦେବେ। ଅପେକ୍ଷା କରିକି ମା ଦୀର୍ଘ ଦିନ ଧରି ଆମ ପାଇଁ ବସି ରହିଛନ୍ତି ଆମ ପାଖରେ। ମା କହୁଛନ୍ତି, ଦ ରୋଡ୍ ଟୁ ଦ ଡିଭାଇନ୍ ଇଜ୍ ଅଲୱେଜ୍ ଲଙ୍ଗ୍, ଅଫନ୍ ଡ୍ରାଇ ଇନ୍ ଆପିୟରାନ୍ସ। ଆମେ ଯୋଉ ଯାତ୍ରା ଆରମ୍ଭ କରିଛୁ ଭଗବାନଙ୍କ ଆଡ଼କୁ, ଆଜି ସଞ୍ଜ ଭାଇଙ୍କର ଏକ ଟକ୍ ଶୁଣୁଥିଲି ଯେ ଅଲ୍ ଲାଇଫ୍ ହିଜ୍ ଯୋଗ, ସମଗ୍ର ଜୀବନ ହିଁ ଯୋଗ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରି ବଞ୍ଚିବା ହେଉଛି ମୋ ପାଇଁ ଯୋଗ। ଟୁୱାର୍ଡସ୍ ଡିଭାଇନ୍, ଡିଭାଇନ୍ ବାହାରେ କେଉଁଠି ନାହାନ୍ତି, ମୋ ଅନ୍ତର ଭିତରେ ରହିଛନ୍ତି, ପ୍ରତ୍ୟେକଙ୍କ ଭିତରେ ଡିଭାଇନ୍ ରହିଛନ୍ତି। ମୁଁ ଯଦି ମୁଁ ନିଜକୁ ଜାଣିପାରିଲି, ଅର୍ଥାତ୍ ମୁଁ ଭଗବାନଙ୍କୁ ବି ଜାଣିପାରିଲି, ବା ମୁଁ ଭଗବାନଙ୍କୁ ଯଦି ଜାଣିପାରିଲି ବା ମୁଁ ନିଜକୁ ବି ଜାଣିପାରିଲି, ଏ ପରସ୍ପରର ପରିପୂରକର ସେ ଯୁକ୍ତାତ୍ମକ ଜୀବନ ଭିତରେ ମୁଁ ବଞ୍ଚିବାର କଳାକୁ ଶିଖିବା ପାଇଁ ମୁଁ ଏଠିକି ଆସିଛି, ବଞ୍ଚିବାର ବିଶେଷ ଜ୍ଞାନକୁ ହାସଲ କରିବା ପାଇଁ ଏଠିକି ଆସିଛି। ଆମ ଜୀବନ ହେଉଛି ଏକ ଜୀବନ ବିଜ୍ଞାନ, ମା କହିଲେ ଜୀବନ ଏକ ବିରାଟ ଜ୍ଞାନ ବା ଏକ ବିଶେଷ ଜ୍ଞାନ। ତେଣୁ ମା କହୁଛନ୍ତି, ଦ ରୋଡ୍ ଟୁ ଦ ଡିଭାଇନ୍ ଇଜ୍ ଅଲୱେଜ୍ ଲଙ୍ଗ୍, ଭଗବାନଙ୍କ ପାଇଁ ବାଟଟି ହେଉଛି ପ୍ରକୃତରେ ଦୀର୍ଘ, ଅଫନ୍ ଡ୍ରାଏ, ଶୁଷ୍କ ମଧ୍ୟ। ଏଠି ରସାଳ ଜିନିଷ ରହିଛି, କିନ୍ତୁ ସାଧାରଣ ସ୍ତରରେ ଦେଖିବାକୁ ହେଲେ, ଏକ ସାଧାରଣ ଚକ୍ଷୁରେ, ସାଧାରଣ ମନରେ, ସାଧାରଣ ପ୍ରାଣରେ ଏହା ଏକ ଶୁଷ୍କର ଧାରା, ଇନ୍ ଆପିୟରାନ୍ସ ଦେଖିବା ପାଇଁ, ବଟ୍ ଅଲୱେଜ୍ ଆବଣ୍ଡାଣ୍ଟ ଇନ୍ ଇଟ୍ସ ରେଜଲ୍ଟ। ଏହା ପ୍ରଚୁର ପରିମାଣରେ ଫଳପ୍ରାପ୍ତି ଆମକୁ ପ୍ରଦାନ କରିଥାଏ ଅଜାଣତରେ। ସେ ବାଟରେ ଥିଲେ ଯିବାକୁ ଆମେ ଆରମ୍ଭ କରୁ, ଅଜାଣତରେ ଆମର ଅନେକ ଫଳ ଆମେ ପାଉ, ତାହା ଆମେ ଜାଣିପାରୁନା, ଅଜ୍ଞାନତା ହେତୁ, ଅନ୍ଧକାର ହେତୁ, ଆମ ଅନମନୀୟତା ହେତୁ, ଗ୍ରହଣଶୀଳତା ଆମ ଭିତରେ ପରିପ୍ରକାଶ ହୋଇନି ଆଜି ପର୍ଯ୍ୟନ୍ତ। ଯିଏ ଯାହା କହିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ତ କ'ଣ କରୁଛୁ, ରେଷ୍ଟ କରୁଛୁ, ନା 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 ମୁଁ ଯାହା କହୁଛି ସେଟା ଠିକ, କାହାକୁ ଶୁଣିବାର ଆମ ଭିତରେ ସାମର୍ଥ୍ୟ ନାହିଁ, ସାନ ପିଲାଟେ କହିବା ଆମେ କ'ଣ ଶୁଣିବୁ। ଅନେକ ଜିନିଷ ଆମ ଜୀବନରେ ଭାଇ ଭଉଣୀମାନେ ଆମେ ଆମ ଛୋଟ ପିଲାମାନଙ୍କ ଠାରୁ ଶିଖୁଥିବା, ଆମ ନିଜ ପୁଅ ଝିଅମାନଙ୍କଠୁ ଶିଖୁଥିବା, ଆମ ଛାତ୍ରମାନଙ୍କଠୁ ଶିଖୁଥିବା, ଆମ ସାଂସାରିକ ଜୀବନ ଭିତରେ ଛୋଟ ଛୋଟ ପିଲାଙ୍କ ଠାରୁ ଅନେକ ବିରାଟ ବିରାଟ ଜିନିଷ ଶିଖୁଥିବା। କାହିଁକି ନା ମହାନ ମହାନ ଆତ୍ମା ମାନେ ବର୍ତ୍ତମାନ ଏ ପୃଥିବୀ ପୃଷ୍ଠରେ
अनेक मार गर्भ को निर्धारण करी तपस्या युक्त मार गर्भ को निर्धारण करी समाने अवतरी आसिले पृथ्वी भगवान दिव्य कार्य आरंभ हो गलानी आ समाने आम पाखे अनुभव करिवार एक समय आसिक पहुंची समस्ते सोई पड़ी वर्तमान उठिवार समय जागी उठंतु कहीं गॉड शैल ग्रो व्हाइल वाइज मैन टॉक एंड स्लीप आम समस्ते जान समस्ते श्रीरबिंद को पढ़ी श्रीरबिंद एक मंत्र में सावित्री कहते हैं गॉड शैल ग्रो व्हाइल वाइज मैन टॉक एंड स्लीप विलेज शैल बी नॉट टिल द वर्ल्ड ये कथा को बारंबार आमको मन पकड़ दवापी पड़ कते बड़े से देवमुहूर्त आसी पहुंची जाती केते बड़े से देवमुहूर्त से संभावना को आमको अनुभव करने पड़ खूब कम परिश्रम दुर्गम पथरे यात्रा आरंभ होई से संभावनार क्यों को आमको बाहर करने पड़ प्रत्येक मुहूर्त संभावनार एक विराट बार्ता श्री अरविंद होती श्री अरविंद बिलंगस टू द फ्यूचर श्री अरविंद भविष्य से महामानव श्री अरविंद होती से विश्व ठारु आहुरी विशालतम व्यक्तित्व जिकि संभावना को संपूर्ण रूप से खोली दे जी जो अवस्था अथवा ना कहीं से जोग पथरे सामिल हबार समग्र बाट को उन्मोचन कर दि जाए जोग श्री अरविंद पूर्ण जग एक विराट जोग समस्त को एक सामूहिक जोग बोली कह जाए समस्त को से जी जो अवस्था था चेतना समस्त को कोई नहीं बाट चलिवार ही हूँ जोग ये कहते प्रभु मा कहते To follow the path to the end, one must be armed with a very patient endurance. आम समस्त को धैर्यवान हवा पड़ो एक धैर्यशील सहिष्णुता केते विराट शब्द खाली सहिष्णुता नुहे एक धैर्यशील सहिष्णुता आम पाई एक अस्त्र भाव आम व्यवहार करने दरकार कौथरे To follow the path to the end, जो जोग पथरे आम डेइछु जो डिवाइन लाइफ को हासिल करने जो दिव्य जीवन पथरे आम यात्रा को आरंभ कर जो आध्यात्मिक यात्रा आम आरंभ हो जो अंतर्मुखी यात्रा आरंभ हो बहिर्जीवन यात्रार आकर्षण रु बाहरी आसे अंतर्मुखी हबार जो सुजोग को पाई से आमपाई एक धैर्यशील सहिष्णुता ही आम रक्षार कवच से ही आम सांगे थे आम निश्चय सबकि सामना करेक बाधा विपत्ति आम जीवन में घटू भाई भाई मैंने आम अनुभव करुवा माँ श्रीअरविंद को जाणला संपूर्ण रूप से आमपाई बाधा विघ्नर परिभाषा बदली जाइए आसुची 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 प्रभाव शून्य रोच प्रभाव शून्य रोच प्रभाव शून्य रोच अनेक बाधा विपत्ति आसुची प्रभाव शून्य रोच से माँ कहते ऑन द स्पिरिचुअल पाथ ईच स्टेप फॉरवर्ड इज ए कन्क्वेस्ट एंड द रिजल्ट ऑफ एफर्ट आध्यात्मिक मार्ग में आम पकड़ प्रत्येक पदक्षेप को एक विजय बोली कह आम जो यात्रा आरंभ कर आध्यात्मिक यात्रा आध्यात्मिक तार पथ जो पथरे भगवान होती तार नियंता भगवान होती निजे आद्यशक्ति जननी होती आम मार्गदर्शक से आम पायोनियर से आम आगे अच्छा से आम पचे अच्छा से आम सांगे भी अच्छा एभली संभावना हूं तो आगुरी कौटि भी नाला भगवान आयर पचर था ना आगे था सांगे भी अच्छा तीन टा जाक उपाय आम पाखे से उपस्थित अच्छा संपूर्ण रूप से एक सुरक्षा बल भितर आम आम जात्रा को आरंभ कर आध्यात्मिक मार्ग में आध्यात्मिक मार्ग में पकड़ा प्रत्येक पदक्षेप एक विजय बोली कह एक संग्राम परिणाम बोली बुझा होते जिते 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 साधनार क्षेत्र में आग को बढ़ुची से माजी होते परिपक्वता मो भर आसुच्चे अनुभव आसुच्चे उपलब्धि आसुच्ची से एक्सपीरियंस ही पाथे करके मो जीवन को एक अग्रगतिर जीवन भाव जो कहुई जीवन हूँ एक स्वतस्विनी नईटे भि झरणाटे भि अनेक जीवन स्वाद को चाखि चाखि मो आग को बढ़ी चल कदापि मोपाई ए पथर यात्रा असंभव नहीं जे आम जी बुझा माँ कहते तुम्हें इच्छा कले निज लगे अगणित केते केते जन्मर दीर्घ पथ भ्रमिवार रास्ता टी बाछी तहार अनुसरण कर अथवा ऐकांतिक साधनार तीख अथच त्वरित पथ टी बाछी पार
ଗୋଟେ ଦୁଇଟା ରାସ୍ତା ଆମ ପାଇଁ ଅଛି। ମା ଦେଖିବେ ଗୋଟେ ଯୋଗର ଗୋଟେ ଡାଇଗ୍ରାମ କରିକି ମା ବୁଝେଇଛନ୍ତି ଯେ ହ୍ୱାଟ ଇଜ ଶ୍ରୀଅରବିନ୍ଦ ଯୋଗ, ଯୋଗର ପଥଟା କ'ଣ। ଆମ ଜୀବନଯାତ୍ରାରେ ଆମେ ଡଙ୍କା ବଙ୍କା ରାସ୍ତାରେ ଅସଜଡ଼ା ଭାବରେ ଦିଗହୀନ ଭାବରେ ଏମିତି ବଙ୍କିଳ ରାସ୍ତାରେ ଆମେ ଯାଉଛେ। ସେଇ ସମୟରେ ମା କହୁଛନ୍ତି ଏଇ ଯୋଉ ବାଟରେ ତୁ ଯାଉଛୁ କେବେ ଯେ ପହଞ୍ଚିବୁ କିଛି ଠିକଣା ନାହିଁ। ଠିକ ଅଛି, ତତେ ଆଉ ଗୋଟେ ସୁନ୍ଦର ବାଟଟେ ମୁଁ ବତେଇ ଦେଉଛି। ସେଇଠି ଅଛନ୍ତି ଭଗବାନ, ଏଇଠି ଅଛି ତୁ। ମା କଣ କହିଲେ, ସିଦ୍ଧାନ୍ତ ଗୋଟେ ଗାର୍ଡେନ, ଯଦିଓ ରାସ୍ତା ଅନେକ ହଡଲ୍ସକୁ ଡେଇଁକି ଯିବା ପାଇଁ ପଡିବ, ଅନେକ ବ୍ରିଜକୁ ତତେ ତିଆରି କରିବା ପାଇଁ ପଡିବ, ସେ ବ୍ରିଜ ମାଧ୍ୟମରେ ତତେ ଆର ପଟକୁ ଯିବା ପାଇଁ ପଡିବ, କୌଣସି ସମ୍ଭାବନା ନାହିଁ ସେଠି ବ୍ରିଜଟି ବି ନାହିଁ ଯିବା ପାଇଁ, ତତେ ନିଜେ ତିଆରି କରିବା ପାଇଁ ପଡିବ ଏବଂ ସେ ବାଟରେ ନିଜେ ତିଆରି କରି ତାକୁ ଅତିକ୍ରମ କରିବା ପାଇଁ ପଡିବ। କେତେ ବିରାଟ କାର୍ଯ୍ୟ, କେତେ ବିରାଟ କାର୍ଯ୍ୟ, କିନ୍ତୁ ମା ଆମକୁ କେତେ ଆଶ୍ୱାସନାର ବାଣୀ ଦେଇ କହୁଛନ୍ତି, କିନ୍ତୁ ତୁ ପହଞ୍ଚେଇ ପାରିବୁ, ତତେ ସଂଗ୍ରାମ କରିବା ପାଇଁ ପଡିବ ସତ, କିନ୍ତୁ ତୁ ପହଞ୍ଚିଯିବୁ ସୁରକ୍ଷିତ ଭାବରେ, କାରଣ ମୁଁ ତୋ ସାଙ୍ଗରେ ଯାଉଛି। ମା କହୁଛନ୍ତି ଦ ପରଫେକ୍ଟ ପାଥ, ହ୍ୱାଟ ଇଜ ଦ ପରଫେକ୍ଟ ପାଥ, ଗୋଟେ ଯଥାର୍ଥ ପଥ କହିଲେ ଆମେ କ'ଣ ବୁଝିବା। ପଥ ତ ଅନେକ ରହିଛି, ଆମ ପାରିବାରିକ ଜୀବନର ପଥ ରହିଛି, ସାଂସାରିକ ଜୀବନର ପଥ ରହିଛି, ଆମ କର୍ମମୟ ଜୀବନର ପଥ ରହିଛି, ଯେ ପ୍ରକୃତ ପଥଟା କ'ଣ, କେମିତି ଆମେ ଜାଣିବା ଦିସ୍ ଇଜ୍ ମାଇ ଟ୍ରୁ ପାଥ ବା ପରଫେକ୍ଟ ପାଥ। ମା କହୁଛନ୍ତି ଫର୍ ଇଚ୍ ୱାନ୍ ଦ ପାଥ ହୁଇଚ୍ ଲିଡ୍ସ ଫାଷ୍ଟେଷ୍ଟ ଟୁ ଦ ଡିଭାଇନ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଛୁ। ମା ଟାଣି ଦେଇଥିବା ସେଇ ମୋ ପାଖରୁ ଭଗବାନଙ୍କ ସହିତ ଯୁକ୍ତ ହେବାର ଯୋଉ ସିଧା ବାଟଟା, ସେଇଟା ହଉଛି ମୋ ପାଇଁ ପରଫେକ୍ଟ ପାଥ। ଫର୍ ଇଚ୍ ୱାନ୍ ଦ ପାଥ ହୁଇଚ୍ ଲିଡ୍ସ ଫାଷ୍ଟେଷ୍ଟ ଟୁ ଦ ଡିଭାଇନ, ଯୋଉ ପଥଟି ମୋତେ ସିଧାସଳଖ ଭାବରେ ତ୍ୱରିତ ଭାବରେ ଜଲ୍ଦି ଜଲ୍ଦି ନେଇକି ଭଗବାନଙ୍କ ସହିତ ମିଶେଇବ, ଯୋଡ଼ିଦେବ, ଅର୍ଥାତ୍ ମୋ ଭଗବାନଙ୍କର ଉପସ୍ଥିତିକୁ ମୁଁ ଯୋଉ ପାଥରେ ଗଲେ ଅନୁଭବ କରିବି ପ୍ରତ୍ୟେକଟି ମୋତେ, ସେଇଟା ହଉଛି ମୋ ପାଇଁ ପରଫେକ୍ଟ ପାଥ। ମା ପୁଣି କହୁଛନ୍ତି ଆବଶ୍ୟକତା ଅନୁସାରେ ଯେତୋଟି ସ୍ତର ଅତିକ୍ରମ କରିବାକୁ ପଡିବ ଆମକୁ ସେତିକିଟି ସ୍ତର ଉପରକୁ ଉଠି ଯିବାକୁ ହେବ, ମାତ୍ର ଶେଷରେ ଆମେ ଅବଶ୍ୟ ସେଠାରେ ଯାଇ ପହଞ୍ଚିବୁ। ଯେତେ ସ୍ତର ଆମକୁ ଉଠି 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 ଆମ ଜୀବନର ଯାତ୍ରାରେ ଉପରକୁ ଉଠି ଉଠି ପହଞ୍ଚିବାକୁ ପଡିବ ନା, କାହିଁକି ଆମେ ଉଠିବା ହିଁ ଉଠିବା। ଆମର ଥରେ ସ୍କୁଲର ପିକନିକ୍ ହୋଇଥାଏ କପିଳାସ, ମୋ କ୍ଲାସର ମନିଟର ଥାଏ, ମୋ ଦାୟିତ୍ୱ ହେଉଛି ଯିବା ପୂର୍ବ ଦିନ, ପୂର୍ଣ୍ଣ ଭାଇନା ସେତେବେଳେ ଆମ ସ୍କୁଲର ଥାନ୍ତି ପ୍ରିନ୍ସିପାଲ ହେଇଥାନ୍ତି ନୂଆ ନୂଆ କି, ଆମକୁ ଷ୍ଟ୍ରିକ୍ଟଲି କହିଦେଲେ ଯେ ଯିଏ କ୍ଲାସର ମନିଟର, ତିନିଟା ସେକ୍ସନର କ୍ଲାସର ମନିଟର ମାନେ ସେ ଦାୟିତ୍ୱ ନେବେ, ପିଲାମାନେ କେମିତି ଉଚିତ ଭାବରେ ଶୃଙ୍ଖଳିତ ଭାବରେ ଯିବେ, ସେମାନେ ସଭା ପଛରେ ବାହାରିକି ଯିବେ ସମସ୍ତଙ୍କୁ ଛାଡ଼ିଲା ପରେ ପାହାଡ଼କୁ, ପାହାଡ଼ ତଳୁ, ଏବଂ ପାହାଡ଼ ଉପରୁ ସମସ୍ତେ ଆସିଲା ପରେ ସେମାନେ ସଭା ପଛରେ ଆସିବେ ଏବଂ ଯେମିତି ସର୍ବପ୍ରଥମେ ଆସି ପହଞ୍ଚିବେ ସେଇଭଳି ଦାୟିତ୍ୱ ସେମାନଙ୍କୁ ନେବା ପାଇଁ ପଡିବ। ଠିକ ତାଙ୍କ କଥାକୁ ଅବଜ୍ଞା ମାନେ ମାନି ଆମେ କ'ଣ କଲୁ, ତିନିଟାକ ଯେ ମନିଟର ସବୁ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ତଳେ କଲୁ, ସମସ୍ତଙ୍କୁ ଆଗେ ଛାଡ଼ିଲୁ, ପଛରେ ବାହାରିଲୁ, ସେତେବେଳକୁ ଅନେକ ଅଧଘଣ୍ଟା ଆଗରୁ ସମସ୍ତେ ଚାଲିଗଲେ। ମାଙ୍କୁ ପେୟର କଲୁ, ମା ଆମକୁ ଏ ଦାୟିତ୍ୱ ମିଳିଛି, ତୁମେ ଆମ ସାଙ୍ଗରେ ଆସ। କୋଉ ଅଦମ୍ୟ ସାହସ ଆମ ଭିତରେ ଆସିଲା, ପୁରା ପ୍ରଥମରେ ଯାଇକି ଆମେ ତିନି ଜଣ ଯାକ ପହଞ୍ଚିଲୁ, କିଏ ସେ ବାଟରେ ଆମକୁ ନେଇକି ଗଲା, ଏତେ ଏତେ ପାହାଚ, 999 ପାହାଚ ବା 1352 ପାହାଚ ବୋଧେ କପିଳାସରେ, ଏତେ ପାହାଚକୁ ଅତିକ୍ରମ କରି ତା ଭିତରେ ମାଙ୍କଡ଼ ଆସୁଥାନ୍ତି, ତା ଭିତରେ ଅନେକ ଲୋକ ଯିବା ଆସିବା କରୁଥାନ୍ତି, ଗାବୁଡ଼ା ଖାବୁଡ଼ା ରାସ୍ତା ବି ଅଛି, କିଏ ଦେଲା ସାର? ଯେହେତୁ ମାଙ୍କୁ ଆମେ ସମର୍ପଣ କରିଦେଲୁ ଆରମ୍ଭରୁ, ସେ ଆମକୁ ନେଇ ସେଠି ପହଞ୍ଚେଇ ଦେଲେ। ପହଞ୍ଚିଲା ପରେ ମାଙ୍କୁ କୃତଜ୍ଞତା ଜଣାଇଲୁ, ମା ତୋର ବିଜୟ ହେଇଛି, ତୁ ଯାହା ଚାହିଁଥିଲୁ ସେ ହେଇଛି, ପୁଣି ତୋ କାର୍ଯ୍ୟ ଆମେ କେମିତି ଏଠି କରିବୁ ଏବଂ ଠିକ ପୁଣି ସେଠୁ ଫେରିଯିବୁ, ସେ ଦାୟିତ୍ୱ ତୁ ନେ। ଏବଂ ଠିକ ସମସ୍ତଙ୍କ ପଛରେ ଆମେ ବାହାରିଲୁ, ଠିକ ଆଗରେ ଆସି ପହଞ୍ଚିଲୁ, ବସ୍ ପାଖରେ ଅପେକ୍ଷା କଲୁ, ସମସ୍ତେ ଆସିଲେ, ଜଣ ଜଣ କରି ବସ୍ରେ ବସେଇଥିଲୁ। ଦେଖନ୍ତୁ ଯେତେବେଳେ ପ୍ରତ୍ୟେକ କାର୍ଯ୍ୟଟି ମାଙ୍କୁ ସମର୍ପିତ ହେଇଗଲା, ମାଙ୍କ ପାଖରେ ନିବେଦିତ ହେଇଗଲା, ଆମ ପାଖରେ ଆଉ କୌଣସି ଭୟର ସମ୍ଭାବନା ରହିଲାନି, ଆମେ ହାରିଯିବାର ଭୟ ରହିଲାନି, ଆମେ ସେ ପଥରେ ଆଗକୁ ବଢିବାରେ ଆମକୁ କୌଣସି ପ୍ରତିବନ୍ଧକ ଆସିବ ତାର ଭୟ ରହିଲାନି, ଅନେକ ସାହସ ମିଳିଲା, ଅନେକ ଭରସା ଆମ ପାଇଁ ମା ଦେଇଦେଲେ। ମା କହୁଛନ୍ତି ଯେତେବେଳେ ଆମେ ପଥଟିକୁ ଜାଣିଥାଉ ସେତେବେଳେ ସେଇ ପଥଟି ପରେ ଯିବା ଅତ୍ୟନ୍ତ ସହଜ ହୋଇଥାଏ। ଅଜଣା ବାଟରେ ଯାତ୍ରା ଆମେ ଆରମ୍ଭ କରିଛୁ, ଆମକୁ ବାଟ ଜଣା ନାହିଁ,
ସେଥିପାଇଁ ଆମେ କ'ଣ ହେଉଛୁ, ଡରୁଛୁ, ଭୟ କରୁଛୁ। ଶ୍ରୀ ଅରବିନ୍ଦଙ୍କ ଯୋଗପଥରେ ଯେଉଁ ପାଦ ଦେବାଟା କୁହାଯାଉଛି, ଏକ ଖୁଳର ଧାର ଉପରେ ପାଦ ରଖିବା ସହିତ ସମାନ, ଏତେ ତିକ୍ମୟ, ଏତେ ଧାରୁଆ। ଯେଉଁଦିନ ଆମେ ଜାଣିଯିବୁ ଶ୍ରୀ ଅରବିନ୍ଦଙ୍କ ଯୋଗ କ'ଣ, ଏହା ସମର୍ପଣର ଆରମ୍ଭ, ସମର୍ପଣରେ ଶେଷ। ମାଙ୍କୁ ଭଲ ପାଇବାରେ ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ଆରମ୍ଭ ହେଉଛି। ଗଭୀର ଭାବରେ ମାଙ୍କୁ ଭଲ ପାଇବୁ, ଭଲ ପାଇବୁ, ଭଲ ପାଇବୁ, କାହିଁକିନା କଥା ନିଜେ ଶ୍ରୀ ଅରବିନ୍ଦ ପରିପ୍ରକାଶ କରିଛନ୍ତି। ଲଭ୍ ଦ ଡିଭାଇନ୍, ଲଭ୍ ଦ ଡିଭାଇନ୍, ଲଭ୍ ଦ ଡିଭାଇନ୍, ଇଟ୍ ସେଲ୍ଫ ଡୁଇଙ୍ଗ ମାଇ ଯୋଗ। ଲଭିଂ ଦ ମଦର୍, ଇଟ୍ ସେଲ୍ଫ ଡୁଇଙ୍ଗ। ତୁମେ ଯଦି ମାଙ୍କୁ ଭଲ ପାଉଛ, ଅନେକ ଉଦାହରଣ ଆମ ପାଖରେ ରହିଛି। ଆମେ ଅନେକ ଶାସ୍ତ୍ର ପଢ଼ୁଛେ, ଶ୍ରୀ ଅରବିନ୍ଦଙ୍କ ଅନେକ ବହି ପଢ଼ୁଛେ, ମନର ଯେତେ ବିକାଶ ଘଟିଲେ ବି ଯଦି ମା ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ଭଲ ପାଇପାରିନି, ତାର ଅନ୍ତର୍ନିହିତ ସତ୍ୟ ଆମେ କେବେ ପରିପ୍ରକାଶ କରିପାରିବା ନାହିଁ। ଆମେ ଅନେକ ପୁସ୍ତକର ଭାବାର୍ଥକୁ ପରିପ୍ରକାଶ କରୁଥାଇପାରେ ସତ୍ୟ, କିନ୍ତୁ ତାର ଅନ୍ତର୍ନିହିତ ସତ୍ୟକୁ, କାହିଁକି ନା ଶ୍ରୀ ଅରବିନ୍ଦ ବିଲଙ୍ଗସ୍ ଟୁ ଦ ଟ୍ରୁଥ, ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ଦାଟ୍ ଇଜ୍ ଟ୍ରୁଥ, ତାହା ସତ୍ୟ, ତାହା ବାସ୍ତବତା, ଦାଟ୍ ଇଜ୍ ରିଅଲିଟି। ସେ ସତ୍ୟକୁ କଦାପି ପରିପ୍ରକାଶ କରିପାରିବା, କାହିଁକି ଆମେ ନିଜକୁ ମାଙ୍କୁ ସମର୍ପିତ ନକଲେ ମା ଆମ ଭିତରେ ଦେଇ ପରିପ୍ରକାଶ ଯେପର୍ଯ୍ୟନ୍ତ ନ କରିବେ, ତାହା ସମ୍ଭବ ହେବ ନାହିଁ, ନାହିଁ, ନାହିଁ। ମା କହୁଛନ୍ତି, ଓପନ୍ ୟୋର୍ ସେଲ୍ଫ ଟୁ ଦ ନ୍ୟୁ ଲାଇଟ୍ ଦାଟ୍ ହାଜ୍ ଡନ୍ ଅପନ୍ ଆର୍ଥ ଆଣ୍ଡ୍ ଏ ଲୁମିନସ୍ ପାଥ୍ ୱିଲ୍ ସ୍ପ୍ରେଡ୍ ଇନ୍ ଫ୍ରଣ୍ଟ ଅଫ୍ ୟୁ। ଯେତେବେଳେ ସେ ବାଟରେ ଯିବାବେଳେ ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ସେତିକିବେଳେ ମୋର ଅନୁଭବ ନିହାତି କରିବା ଦରକାର ଯେ ମୁଁ ବର୍ତ୍ତମାନ ନିଜକୁ ଘୋଡ଼େଇକି ରଖିଛି, ମୋତେ ଖୋଲି ଦେବା ପାଇଁ ପଡିବ। ମା କହୁଛନ୍ତି, ଓପନ୍ ୟୋର୍ ସେଲ୍ଫ, ସମ୍ପୂର୍ଣ୍ଣ ରୂପରେ ତତେ ନିଜକୁ ତୁ ଖୋଲି ଦେ, ଖୋଲି ଦେ, ଖୋଲି ଦେ, ଖୋଲି ଦେ। କୁଆଡ଼େ? ଟୁ ଦ ନ୍ୟୁ ଲାଇଟ୍, ଯୋଉ ନୂତନ ଆଲୋକ ପୃଥିବୀ ପୃଷ୍ଠରେ ଅବତରଣ କରିସାରିଲାଣି, ଯୋଉ ନୂତନ ଆଲୋକ ପୃଥିବୀରେ ଏକ ଦିବ୍ୟ ସୌନ୍ଦର୍ଯ୍ୟର ପରିପ୍ରକାଶ କଲାଣି, ସମସ୍ତଙ୍କ ହୃଦୟର ସ୍ତରରେ ଏକ ଭକ୍ତିର ଭାବକୁ ସମ ଭିତରେ ଜାଗରଣ କଲାଣି, ଧୀରେ ଧୀରେ, ଅଜାଣତରେ ହେଉ ବା ଜାଣତରେ ହେଉ, ଚେତନାର ମହାସମୁଦ୍ରରୁ ସେ ତାର ଏକ ବାସ୍ନାକୁ କ'ଣ କଲାଣି, ଏକ ଦିବ୍ୟ ବାସ୍ନା ଆସୁଛି ଆମ ପାଖକୁ, ଚେତନାର ବାସ୍ନା, ପ୍ରତ୍ୟେକ ମୁହୂର୍ତ୍ତରେ ଏକ ସୌନ୍ଦର୍ଯ୍ୟର ବାସ୍ନା। ଆମେ ସବୁକିଛିକୁ ବାରି ପାରୁଛୁ ବର୍ତ୍ତମାନ, ଏ ସବୁକିଛି ଘଟୁଛି କେତେବେଳେ, ସେ ନୂତନ ଆଲୋକର ସ୍ପର୍ଶ। ଏ କଥା ମା 50 ବର୍ଷ ତଳୁ କହିସାରିଲାଣି, ଯେ ଅଲରେଡି ନ୍ୟୁ ଲାଇଟ୍, ଏକ ନୂତନ ଆଲୋକ ପୃଥିବୀରେ ଅବତରଣ କରିସାରିଲାଣି, ସତ୍ୟ ଆସିଗଲାଣି, ଡିସେଣ୍ଡ କରିସାରିଲାଣି। ଲୁମିନସ୍ ପାଥ୍ ୱିଲ୍ ସ୍ପ୍ରେଡ୍ ଇନ୍ ଫ୍ରଣ୍ଟ ଅଫ୍ ୟୁ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପରେ ମାଙ୍କ ଆଡ଼କୁ ନିଜକୁ ଖୋଲି ଧରିବା, ପ୍ରତ୍ୟେକ କର୍ମକୁ ମାଙ୍କୁ ନିବେଦନ କରିବା, ପ୍ରତ୍ୟେକ ଚିନ୍ତା ଚେତନାକୁ ମାଙ୍କୁ ନିବେଦନ କରିବା, ମା ଆମକୁ ଏକ ନୂତନ ପଥରେ ନେଇଯିବେ, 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 ନିଶ୍ଚୟ ନେବେ, ଏକ ଆଲୋକମୟ, ଏକ ଉଜ୍ଜଳମୟ ବାଟରେ ଆମକୁ, ଆମ ଆଗରେ ପଡ଼ିଛି ବୋଲି ଆମକୁ ଜଳ ଜଳ ହେଇକି ଦେଖାଯିବ, ଅନ୍ଧକାର ଭିତରୁ ଏକ ସମ୍ଭାବନାର ବାସ୍ତା ଆମକୁ ଆସିବ, କାହିଁକିନା ମା ଆମ ସାଙ୍ଗରେ ଅଛନ୍ତି। ମୁଁ ଗୋଟେ ପ୍ରାର୍ଥନା ଲେଖିଥିଲି, ତୁମେ ଅଛ ବୋଲି ମା ତୁମେ ଅଛ ବୋଲି, ମା ତୁମେ ଅଛ ବୋଲି ମୁଁ ଅସମ୍ଭବକୁ ସମ୍ଭାବନାରେ ପରିଣତ କରୁଛି, ତୁମେ ନଥିଲେ ହେଇନଥାନ୍ତା, ତୁମେ ଅଛ ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅନୁଭବ କରିବା ପାଇଁ ପଡ଼ିବ, କାର୍ଯ୍ୟ କିଏ କରିଛି, ତୁମେ ଅଛ ବୋଲି। ଆଜି ଏକ ସଫଳତାର ସିଡ଼ି ମୁଁ ଯେତେବେଳେ ଚଢ଼ିକି ଗୋଟେ ପାହାଚରେ ପହଞ୍ଚୁଛି, ସେତେବେଳେ ମାଙ୍କୁ କୃତଜ୍ଞତା ଜଣେ, ମା ତୁମେ ଅଛ ବୋଲି, ତୁମେ ନଥିଲେ ମୁଁ ନଥାନ୍ତି, ମୋର ବା ସାମର୍ଥ୍ୟ କାହିଁ ଏସବୁ କରିବା, ତୁମେ ଅଛ ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ଏକ ବିନମ୍ର କୃତଜ୍ଞତା, ଏକ ବିନମ୍ରତାକୁ ଆମ ଭିତରେ ପରିପ୍ରକାଶ କରିବା ପାଇଁ ପଡିବ, ଅନୁଭବ କରିବା ପାଇଁ ପଡିବ ଆମ ପ୍ରତ୍ୟେକ ଲୋମ ଭିତରେ, କୋଷାଣୁରେ, କାହା ପ୍ରତି, ତାଙ୍କ ପ୍ରତି। କେତେ ଯେ କଷ୍ଟ, କେତେ ଯେ ଜୀବନର ଦୁରୂହତାକୁ ମା ଆଉ ଶ୍ରୀ ଅରବିନ୍ଦ ଆମ ପାଇଁ ତାଙ୍କ ଜୀବନରେ ସେମାନେ ତିଳ ତିଳ କରି ଆମ ପାଇଁ ଅନେକ କଷ୍ଟକୁ ଭୋଗ କରିଛନ୍ତି, ତାର କୃତଜ୍ଞତାର ସ୍ୱରୂପରେ ଆମେ ତାଙ୍କର ଶିଶୁମାନେ
ଏ ନୂତନ ଜଗତର ଏକ ନୂତନ ବାର୍ତ୍ତାଭ ହୋଇପାରିବା ନାହିଁ। ଜୀବନର ମୋହ ମାୟା ଭିତରେ ଆମେ ଏତେ ଯେ ଡୁବି ରହିଛୁ, ଭଗବାନଙ୍କୁ ସମୟ ଦେବା ପାଇଁ ଆମ ପାଖରେ ତିଳେ ବି ସମୟ ନାହିଁ। ଆମେ କର୍ମମୟ ଜୀବନ ଭିତରେ ରହିଛେ, ଯଦି ପ୍ରତ୍ୟେକ କର୍ମମୟ ଜୀବନ ଭିତରେ ବି ଆମେ ଭଗବାନଙ୍କୁ ଅନୁଭବ କରିପାରୁଛେ, ତାହେଲେ ଠିକ ଅଛି। ସେ ଯୋଉ ଜୀବନ ଭିତରେ ଥାଉ ନା କାହିଁକି, ଖାଲି ପାଠଚକ୍ରରେ ଜଣେ ଜଏନ କଲେ ସେ ମାଙ୍କୁ ଭଲ ପାଉଛି, ଆଉ ଯୋଉମାନେ ଜଏନ କରୁନାହାନ୍ତି ସେ କଥା ନୁହେଁ। ସେମାନେ ଯୋଉ ଯୋଉ କ୍ଷେତ୍ରରେ ତାଙ୍କୁ ଯାହା ବି କାର୍ଯ୍ୟ ମିଳିଛି, ଯଦି ତାଙ୍କ ସେ କାର୍ଯ୍ୟ ଭିତରେ ମାଙ୍କର ଦିବ୍ୟ ଉପସ୍ଥିତି କି ଅନୁଭବ କରି କରି କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ଏକ ଅଚାନକ କାର୍ଯ୍ୟ ପଡୁଛି ଏବଂ ମାଙ୍କୁ ନିବେଦନ କରି ସେ କାର୍ଯ୍ୟ ସେମାନେ କରୁଛନ୍ତି ପାଠଚକ୍ର ସମୟରେ, ଦ୍ୟାଟ ଇଜ ଦ ଷ୍ଟଡି ସର୍କଲ ଫ୍ରମ ଦେମ ଫର ଦେମ। କାହିଁକି ନା ମୁଁ ଯାହା ବୁଝିଛି ମୋର ବ୍ୟକ୍ତିଗତ ଭାବାର୍ଥରେ, ମୋ ଅନ୍ତର ଭିତରୁ ଯାହା ମୋତେ ପ୍ରେରଣା ଆସୁଛି ଯେ ମାଙ୍କର ଦିବ୍ୟ ଉପସ୍ଥିତି କି ପ୍ରତ୍ୟେକ କାର୍ଯ୍ୟରେ ଅନୁଭବ କରିବା ହଉଛି ମୋ ପାଇଁ ଏକ ପାଠଚକ୍ର। ତାଙ୍କ ସହିତ ଯୋଡି ହେଇକି ରହିବା, ତାଙ୍କ ଶିକ୍ଷା ଦର୍ଶନର ପ୍ରତ୍ୟେକ ଧାରାକୁ ମୋ କାର୍ଯ୍ୟରେ ମୁଁ ଇମ୍ପ୍ଲିମେଣ୍ଟ କରିବା, ତାହା ହଉଛି ମୋ ପାଇଁ ପାଠଚକ୍ର। ଯାହା ଏଠୁ ଆଧାରକୁ ସାଉଁଟିବି, ତାହା ନେଇକି ମୋ କାର୍ଯ୍ୟରେ ମୁଁ ଉପଯୋଗ କରିବି ଏବଂ ସେଥିରୁ ଅନୁଭବକୁ ସାଉଁଟିବି, ଉପଲବ୍ଧିକୁ ସାଉଁଟିବି, ତାହା ହଉଛି ମୋ ପାଇଁ ପାଠଚକ୍ର। ସେଥିପାଇଁ ମା କହୁଛନ୍ତି, ଓପନ୍ ୟୋର ସେଲ୍ଫ ଟୁ ଦ ନ୍ୟୁ ଲାଇଟ୍ ଆଣ୍ଡ ୱାକ୍ ୱିଥ୍ ଏ ଜୟଫୁଲ ଷ୍ଟେପ୍ ଅନ୍ ଦ ପାଥ୍। ଜମାରୁ ଭୟ କର ନାହିଁ, ତୁମେ ସମ୍ପୂର୍ଣ୍ଣ ରୂପରେ ସେ ନୂତନ ଆଲୋକ ଆଡ଼କୁ ନିଜକୁ ଖୋଲି ଧର ଏବଂ ମାଡ଼ି ଯାଅ, ମାଡ଼ି ଯାଅ, ମାଡ଼ି ଯାଅ, ଆଗକୁ ଚାଲ, ଆଗକୁ ଚାଲ, ୱିଥ୍ ଏ ଜୟଫୁଲ ଷ୍ଟେପ୍ ଅନ୍ ଦ ପାଥ୍। ଏକ ଆନନ୍ଦମୟ ପାଦର ସ୍ପର୍ଶରେ ଚଢି ଚଢିକି ଚଢି ଚଢିକି ସେ ପାହାଚ ଚାଲ। ଯୋଉ ଜୀବନରେ ସଂଘର୍ଷ ନାହିଁ, ଯୋଉ ଜୀବନରେ କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ, ସେ ଜୀବନରେ ଅନୁଭବ ନାହିଁ, ଉପଲବ୍ଧି ନାହିଁ। ସେଥିପାଇଁ ମାଙ୍କର ଏକ ବାଣୀ ହଉଛି, ଦ ଇଜି ପାଥ୍ ଜେନେରାଲି ଲିଡ୍ସ ନୋ ହୋୟା। ମୋ ଜନ୍ମ ହଉ ହଉ ମୋ ପାଇଁ ସବୁକିଛି ସୁବିଧା ହେଇଯାଇଛି, ମୋ ଭିତରେ ଅନୁଭବ ଆସିଲା କୋଉଠୁ? ଯଦି ମୁଁ ସାଇକେଲ ଚଢିକିରି ପ୍ରକୃତରେ ପେଡାଲ ମାରି ମାରିକି ମାରି ମାରିକି 12 କିଲୋମିଟର 15 କିଲୋମିଟର ଯାଇଥିବି, ମୁଁ ଯେତେବେଳେ କାର ମୋ ପାଇଁ ଆସିଯିବ, ଏକ ସୁନ୍ଦର ସୁବ୍ୟବସ୍ଥିତ ଶୀତ ନିୟନ୍ତ୍ରିତ ଏକ ଯାନ ମୋ ପାଇଁ ଆସି ଥୁଆ ହବ, ସେଥିରେ ବସିକି ଯେତେବେଳେ ମୁଁ ଯିବି, ମୁଁ ସାଇକେଲର ଅନୁଭବଟାକୁ ନିଶ୍ଚୟ ସେତିକି ବଡ଼ ଅନୁଭବ କରିପାରିବି, କେତେ କଷ୍ଟ ହଉଥିଲା ଏବଂ ବର୍ତ୍ତମାନ ମୁଁ ଯୋଉ ଏସିର ଯୋଉ ସୁବିଧା ମୋତେ ମିଳିଛି ମୁଁ ଅନୁଭବ କରିପାରିବି। ଯଦି ମୋ ପିଲାଟି ଦିନରୁ ମୋ ପାଇଁ ଏସି କାର ଆସିକି ଥୁଆ ହେଇଥିବ, ସାଇକେଲର ମୋ ପାଇଁ ଅନୁଭବ ନାହିଁ, ମୋଟର ସାଇକେଲର ଅନୁଭବ ନାହିଁ, ଅଟୋ ବସ୍ର ଅନୁଭବ ନାହିଁ, ଟ୍ରେନ୍ର ଅନୁଭବ ନାହିଁ, ତାହେଲେ ମୁଁ ସେ ଶୀତତାପ ନିୟନ୍ତ୍ରଣର ସମ୍ପୂର୍ଣ୍ଣ ଅନୁଭବଟା ମୋ ପାଇଁ ନିଆରା ହବ ନାହିଁ। ଯିଏ ଯାହା ଜୀବନରେ ଯେତେ ସଂଘର୍ଷ କରି କରି ହେଇ ଆସିଛି, ଯେତେ ମାଜି ହେଇ ହେଇକରି ଆସିଛି, ତା ଜୀବନ ସେତେ ଅନୁଭବ ସେତେ ଉପଲବ୍ଧ। ଏ କଥା ଆମେ ସମସ୍ତେ ଆମ ପ୍ରତ୍ୟେକ ଜୀବନ ଅନୁଭବ କରୁଥିବା। ମା କହୁଛନ୍ତି, ଏଭ୍ରିଥିଙ୍ଗ ଇଜ ପସିବୁଲ, ଅଲ୍ ପାଥ୍ ଲିଡ୍ସ ଟୁ ଦ ଗୋଲ୍ ପ୍ରୋଭାଇଡେଡ୍ ଦେ ଆର୍ ଫଲୋଡ୍ ୱିଥ୍ ପରସିଷ୍ଟେନ୍ସ ଆଣ୍ଡ ସିନ୍ସିୟରିଟି। ସବୁକିଛି ସମ୍ଭବ, ମା କହିଲେ ସବୁକିଛି ସମ୍ଭବ। ବାବୁଲି ଭାଇଙ୍କର ସେ ଗୀତ ମନେ ପଡୁଛି, ପ୍ରାର୍ଥନା, ସବୁକିଛି ସମ୍ଭବ, ଏଠି ସବୁକିଛି ସମ୍ଭବ, ଆମ ପାଇଁ ସବୁକିଛି ସମ୍ଭବ। କେତେ ପଜିଟିଭ ଆଟିଚ୍ୟୁଡ୍ର ଲୋକ ସମସ୍ତେ, ଆମ ଆମ ଆଖି ଆଗରେ ଯେତେ ଭାଇ ଭଉଣୀ ଅଛନ୍ତି, ମୋ ପାଇଁ ଏକ ପିଲାଟି ଦିନରୁ ଏକ ସୌଭାଗ୍ୟର ବିଷୟ, ସଞ୍ଜୟ ଭାଇଙ୍କ ଭଳି ଏକ ପଜିଟିଭ ଆଟିଚ୍ୟୁଡ୍ର ବ୍ୟକ୍ତିତ୍ୱଙ୍କୁ ମୁଁ ମୋ ପାଖରେ ପାଇ, ମୋ ବାପାଙ୍କ ଭଳି ଏକ ପଜିଟିଭ ଆଟିଚ୍ୟୁଡ୍ର, ମୋ ମାଙ୍କ ଭଳି ଏକ ପଜିଟିଭ ଆଟିଚ୍ୟୁଡ୍ର ସେମାନେ ମୋ ପାଇଁ ଚିର ନମସ୍ୟ। କାହିଁକି ନା ସେମାନେ ପଜିଟିଭ ଆଟିଚ୍ୟୁଡ୍ର ଲୋକମାନେ ଆମକୁ ମିଳିଲେ। ଯୋଉଦିନ ମୋ ବାପା ମୋ ଶ୍ରୀରବିନ୍ଦଙ୍କ ସ୍କୁଲରେ ଛାଡ଼ିଦେଇ ଆସିଲେ, ସେଇଦିନ ମାଙ୍କ ଫଟୋକୁ ଦେଖି କହିଲେ, ବାପାରେ ଇଏ ହେଉଛନ୍ତି ତୋ ଜୀବନର, ସମଗ୍ର ଜୀବନରେ ହେଉଛନ୍ତି ଅତିଷ୍ଠ, ଯାହା ଦୁଃଖ ସୁଖ ବି ଆଙ୍କୁ ତୁ କହିବୁ, ସେ ତୋ ପାଇଁ ସବୁକିଛି କରିବେ, ଆମେ ହୁଏତ କାଲି ଥିବୁ ବା ନଥିବୁ। ସେଇ ଭାଇ ମୋତେ ନେଇକି, ଯେତେବେଳେ ମୁଁ ଅଭିଯୋଗ ନେଇକି ଭାଇଙ୍କ ପାଖକୁ ଯାଏ, ଭାଇ ଇଏ ମୋତେ ପିଟିଲା, ସିଏ ମୋତେ କିଛି କହିଲା, ସେ ସଞ୍ଜୟ ଭାଇ ମୋତେ ନେଇକି ଯା ମାଙ୍କୁ କହିବୁ, ଯାହା ତୋର ରହିଛି ଅଭିଯୋଗ ତାହା ମାଙ୍କୁ କହିବୁ। ଆମେ କେତେ ଦୂର, ତାହା ଆମ ପିଲାମାନଙ୍କୁ ଶିଖଉଛୁ। ଆମ ପିଲାମାନେ ଯଦି ସାମାନ୍ୟ ଅଭିଯୋଗ ନେଇକି ଆସୁଛନ୍ତି, ଆମେ କୌଣସି କଥା ନ ଶୁଣି ପୁତ୍ର ପୁତ୍ରୀର ମୋହରେ ଅନ୍ଧ ହୋଇ ସାଙ୍ଗେ ସାଙ୍ଗେ ଯାଇକି ସାମ୍ନାର ପିଲାଟିକୁ ଆମେ କଣ କରୁଛୁ, ଗାଳି ଦେବାକୁ ଲାଗିଛୁ। କ'ଣ ସତ୍ୟ ତାହା କେବେ ଆମେ ବୁଝିବା ପାଇଁ ଚେଷ୍ଟା କରୁନା, କାହିଁକି ନା ଆମେ ଯୋଗର ପଥରେ ବଢିଯାଇଛୁ ସିନା, ପ୍ରକୃତ ପଥକୁ ଆମେ ଜାଣିପାରିନା, ସେ ଦିବ୍ୟ ଆଲୋକର, ସେ ସତ୍ୟର ଆଲୋକର ସ୍ପର୍ଶକୁ ଆମେ ଅନୁଭବ କରିପାରିନା। ସେଥିପାଇଁ ମା କହିଲେ, ଏଭ୍ରିଥିଙ୍ଗ ଇଜ ପସିବଲ, ଅଲ୍ ପାଥ୍ ଲିଡ୍ସ ଟୁ ଦ ଗୋଲ୍ ପ୍ରୋଭାଇଡେଡ୍ ଦେ ଆର୍ ଫଲୋଡ୍ ୱିଥ୍ ପରସିଷ୍ଟେନ୍ସ ଆଣ୍ଡ ସିନ୍ସିୟରିଟି। ଯେହେତୁ ଆମ ଆନ୍ତରିକତା ହେଉଛି ଆମ ଦିବ୍ୟତ୍ୱ ବା ଭଗବାନଙ୍କ ଦ୍ୱାରର ଚାବିକାଠି, ଏବଂ ସେଇ ଭଗବାନଙ୍କ ଦ୍ୱାର ହେଉଛି ସେଇ ଆନ୍ତରିକତା, ବା କହୁଛନ୍ତି ସେ ଆନ୍ତରିକତା ତୁମର
मुख्य आधार हवा दरकार एवं परसिस्टेंस गोटे जिद रहा दरकार तुम मतरे से पथरे जीवि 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 मत कहीं भी पक्ष को हटे पारे ना मो मां को समग्र जीवन दे मो जीवन अधीश्वरी श्री अरविंद हेले मो जीवन नियंता तांको बिना मो जीवन परिकल्पना नहीं एक कथा को मते दृढ़ भाव से पथरे पाद रखा पूर्व एक दृढ़ निश्चित भाव में मत ये कथा को उद्बोध करने पड़ो यह कंक्रीट रूप से मो भितर स्थापित करदे पड़ो से बड़े मोपाई ए तुर्कम पथर जात्रा आउ असंभव होकर रही ना ता संभव हो कहीं माँ एक निजे कंठस्वर से 21 पेज रे CWM कलेक्टेड वर्ड्स ऑफ द मदर्स कहल माँ एक कहते जे एवरीथिंग इज पॉसिबल सबकि संभव सबकि संभव सब बापा भाई मान को मो हृदय गभीरतम प्रदेश गभीर विनम्र कृतज्ञतार सहित प्रणाम जनाऊँ सर्वोपरि श्री माँ श्री अरविंद पाद पद्म एक गभीर कृतज्ञता हृदय भरा कृतज्ञता विनम्र कृतज्ञतार सहित प्रणाम जनाऊँ जे माँ तुम्हें आज कृपा कल बोली तुम विषय केतेक जिनस को जानवर मत सुजोग मिलला केते जिनस तुम्हें आज मो भितर भर्ती करदे जो असजड़ा जीवन एवं असजड़ा बाटर जात्रा आरंभ करी ए विषय वस्तु द्वारा तुम्हें आमको बतईदल जे कौ दृढ़तार सहित क्या सांगे नहीं कि बाट चल कथा दिव्यजननी जय हो वंदे मातरम।